Welcome to our YouTube channel Study Tech by Das sir. ଆଜି ଆମେ ଚ୍ୟାନେଲରେ ସେଇ ଦୁଃଖ ଯନ୍ତ୍ରଣା ବିଷୟରେ ଡିସ୍କସନ୍ କରିବା, ଯାହା ଆମର ଅଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀମାନଙ୍କର ସେଇ ଦୁଃଖର ଯନ୍ତ୍ରଣାର କଥା। ସେଇ ଗୋଟେ ଏକ୍ସଟେନସନ୍ ପାଇଁ ଅପେକ୍ଷା କରିଥିବା ଅଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀ। କି ଏକ୍ସଟେନସନ୍? ଏକ୍ସଟେନସନ୍ ମାନେ କ'ଣ ନା ଜିଆଇଏ 2008ରୁ 18 ଏକ୍ସଟେନସନ୍ ପାଇଁ ଆମମାନେ ଚାହିଁ ବସିଥିବା ସେ ଦୁଃଖ ଯନ୍ତ୍ରଣାର କଥା। ଆଜିର ଟପିକ୍ଟି ହେଲା ଜିଆଇଏ 2008ରୁ 18 ସାକ୍ଷାତକାର ଜୋରସୋରରେ ଚାଲିଛି, ବିଧାନସଭାରେ ପ୍ରଶ୍ନ ଉଠୁନି। 488, 662 କାଟାଗୋରୀର କଲେଜମାନଙ୍କର କଥା। ସେ ଯାହା ବି ହେଉଛି ହଉ, ଦେଖିବା କ'ଣ ହେଉଛି। ଯେହେତୁ ଗୋଟିଏ ଜରୁରୀକାଳୀନ ପରିସ୍ଥିତି ଭିତରେ ବିଧାନସଭା ଚାଲିଛି, ତା ଭିତରେ ବିଭିନ୍ନ ପ୍ରକାର କଥୋପକଥନ ହେଉଛି ବା କୋଶ୍ଚିନ୍ ଉଠୁଛି। ସେ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବି ଉଠିଲେ ବି ଉଠୁଛି। କିନ୍ତୁ କଥା ହେଲା, ଏଠି ଆମ ପାଇଁ ଗୋଟିଏ କାର୍ଯ୍ୟ ସେମାନେ କରିଦେଇଛନ୍ତି ନା ଏକ୍ସପର୍ଟ କମିଟି। ତ ଏକ୍ସପର୍ଟ କମିଟି କରି ଆମର ଏକ୍ସଟେନସନ୍ ଜିଆଇଏକୁ ସେମାନେ ଧୀରେ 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 ଲେଟ୍ କରି କରି ଚାଲିଛନ୍ତି। ତା ଭିତରେ ଆମର ଭାଇମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର, ସେମାନଙ୍କର ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟରେ ପ୍ରୟାସ ସେମାନେ କରିଚାଲିଛନ୍ତି, ନିଆରା ପ୍ରୟାସ କରିଛନ୍ତି। ଯେଉଁମାନେ କାହାର କିଛି କ୍ଷତି ହେବାର ନାହିଁ, କିନ୍ତୁ ସେମାନେ ତାଙ୍କର ଲୋକାଲ ବିଧାୟକଙ୍କୁ ଗୋଟିଏ ଗୋଟିଏ ପତ୍ର ଦେଉଛନ୍ତି ଯେ ଆମ ଦୁଃଖ ଯନ୍ତ୍ରଣା ଟିକିଏ ବୁଝ। ୟାର ଅର୍ଥ କେଉଁଠି ନା କେଉଁଠି ଆମମାନେ ଦୁଃଖ ଯନ୍ତ୍ରଣାକୁ ସହନଶୀଳ କରିବା ଭାରି କଷ୍ଟକର ହେଇ ପଡ଼ୁଛି। ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ମହାକାଳପଡ଼ାର ଲୋକପ୍ରିୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଆମର ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦ୍ୱାରା ଗୋଟିଏ ପତ୍ର ଦିଆଯାଇଛି ବା ଗୋଟେ ଆପ୍ଲିକେସନ୍ ଦିଆଯାଇଛି, ଯାହା ଆମ ଦୁଃଖ ଆପଣମାନେ ବୁଝନ୍ତୁ। ଇଏ ନିଜେ ହେଉଛନ୍ତି ବିଧାୟକ, ଯାହା ଆପଣମାନେ ଏଇ ଦୁଃଖ ଆମର ବୁଝନ୍ତୁ ବୋଲି ସିଏ ଦେଇଛନ୍ତି। କିନ୍ତୁ କଥା ହେଲା ଯେ ଯଦି ଆମେ ସମସ୍ତେ ଏତେ ପ୍ରୟାସ କରୁଛନ୍ତି, ଆମର ଲୋକାଲ ବିଧାୟକମାନେ ଯଦି ବିଧାନସଭାରେ କିଛି ପ୍ରଶ୍ନ ଉଠାନ୍ତେ, ତାହେଲେ ହୁଏତ ଖୁବ୍ ଖୁବ୍ ଶୀଘ୍ର ଆମର ଜଣାପଡ଼ିଯାଆନ୍ତା। ଇଏ ତ ଗୋଟିଏ କଥା। ତା ଭିତରେ ନିଶ୍ଚିତ ଆମେ ସେଇ ଆମର ଭାଇମାନେ ଜଗତସିଂହପୁର ଜିଲ୍ଲାର ଲୋକପ୍ରିୟ ବିଧାୟକ ଅମେନ୍ଦ୍ର ଦାସ, ଇଏ ଜଣେ ହେଲେ ନିଶ୍ଚିତ ଏଇ କମିଟିରେ ଇଏ ଅଛନ୍ତି। ଏ ମହୋଦୟ କମିଟିରେ ଅଛନ୍ତି, ଦାସ ସାର୍ ଇଏ। ଦେଖିବା, ୟାଙ୍କୁ ବି ଆମର ପତ୍ର ଦିଆହେଇଛି ଯେ ଆମ ଦୁଃଖ ଟିକେ ବୁଝ। ଇଏ ସାର୍ ବି କୋଶ୍ଚିନ୍ ଉଠେଇ ପାରନ୍ତେ, କାରଣ ୟାଙ୍କର ନିଶ୍ଚିତ ବିଜେପିରେ ଗୋଟିଏ ଆଧିପତ୍ୟ ଅଛି ବା ଏମାନେ ଇଏ ନିଶ୍ଚିତ ବିଜେପିରେ ଗୋଟିଏ ସ୍ଥାନକୁ ତାଙ୍କର ବଜେଇ ରଖିଛନ୍ତି। ୟାଙ୍କ କଥାର ଗୁରୁତ୍ୱ ଅଛି ଦଳରେ। କିନ୍ତୁ ଇଏ ସାର୍ ବି କୋଶ୍ଚିନ୍ ଉଠେଇ ପାରନ୍ତେ ବା ବିଧାନସଭାରେ କୋଶ୍ଚିନ୍ ଉଠେଇ ପାରନ୍ତେ। ନିଶ୍ଚିତ ଆମେ ଜାଣିପାରନ୍ତେ ଯେ ସାର୍ଙ୍କର ଯେହେତୁ ଆଧିପତ୍ୟ ଅଛି, ଆମେ ଜାଣିପାରନ୍ତେ ଯେ କେବେ ବାହାରୁଛି ବା ଜଣା ପଡ଼ିଯାଆନ୍ତା। ଇଏ ତ ଗୋଟେ କଥା। ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ କଳାହାଣ୍ଡି ଜିଲ୍ଲାର ଆମର ଯିଏ ଧର୍ମଗଡ଼ର ବିଧାୟକ ରହିଲେ ପାଟଯୋଶୀ ସାର୍, ସୁଧୀର ରଞ୍ଜନ ପାଟଯୋଶୀ ସାର୍, ସିଏ ବି ତାଙ୍କୁ ବି ଦିଆଯାଇଥିଲା। ତା ପୂର୍ବରୁ ଦିଆହେଇଥିଲା ଆପଣଙ୍କର ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଦାବିପତ୍ର ଦିଆହେଇଥିଲା। ଏଇଟା ପେପର କଟିଂ ବି ଆସିଥିଲା। ଯାହା ଦିଆହେଇଥିଲା, ଆମର କଟକ ଜିଲ୍ଲା ଶାଖା ତରଫରୁ ଦିଆହେଇଥିଲା ଏଇଠି। ହେଲା, ଏଇ ପତ୍ରଟି ଦିଆହେଇଥିଲା। ତା ପୂର୍ବରୁ ଆପଣଙ୍କର ବି ମୁଁ ଭିଡ଼ିଓ ବନେଇଥିଲି, ଆପଣ ନୟାଗଡ଼ ଶାଖାର ଦିଆହେଇଥିଲା। ନିଜେ ଯିଏ ସୁଷମା, ଶ୍ରୀମତୀ ସୁଷମା ପାଢ଼ୀ ମହାଦୟା ଅଛନ୍ତି, ତାଙ୍କୁ ଦିଆହେଇଥିଲା। କିନ୍ତୁ ସେ ତ ନିଜେ ଅଛନ୍ତି, ବାଚସ୍ପତି ଅଛନ୍ତି, ସେ ବି ଟିକେ ୟାରି ଉପରେ ଗୁରୁତ୍ୱ ଦେଲେ ବୋଧହୁଏ ଖୁବ୍ ଟୁ ଖୁବ୍ ଶୀଘ୍ର କାମ ହେଇପାରନ୍ତା ବୋଲି ଆମେ ଆଶା କରିବା। ତାପରେ ସେମ୍ କେନ୍ଦ୍ରାପଡ଼ା ଜିଲ୍ଲା ବି ଦିଆହେଇଥିଲା, ଆଳି ଖଣ୍ଡରେ ଦିଆହେଇଥିଲା। ଆଳି ଖଣ୍ଡରେ ତ ନିଜେ ଦିଆହେଇଥିଲା, ଆପଣଙ୍କର ପୃଥ୍ୱୀରାଜ ସାରଙ୍କୁ ଦିଆହେଇଥିଲା, ଯିଏ ଲ ମିନିଷ୍ଟର ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଦିଆହେଇଥିଲା। କିନ୍ତୁ କଥା ହେଲା, ନିଜେ ହେଇଠି ପୃଥ୍ୱୀରାଜ ସାର୍ ଅଛନ୍ତି, ତାଙ୍କୁ ଦିଆହେଇଥିଲା, ଆଳି ଖଣ୍ଡରେ ତାଙ୍କୁ ଦିଆହେଇଥିଲା। ସେ ସାର୍ ବି ଟିକେ ଯଦି ଗୁରୁତ୍ୱ ନିଅନ୍ତେ, ଗୁରୁତ୍ୱର ସହିତ ନିଅନ୍ତେ, ନିଶ୍ଚିତ ଖୁବ୍ ଟୁ ଖୁବ୍ ଶୀଘ୍ର ହେଇପାରନ୍ତା ବୋଲି ଆମେ ଆଶା କରିବା। ପୁରୀ ଜିଲ୍ଲାର ଦିଆହେଇଥିଲା ଆପଣଙ୍କର ଡେଲାଙ୍ଗ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କୁ। ସେ ତ ନିଜେ ଅଛନ୍ତି, ସେ ହାଇ ପାୱାର କମିଟିରେ ସେ ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କୁ ବି ଦିଆହେଇଥିଲା। ଇଏ ସାର୍ ବି ଟିକେ ଗୁରୁତ୍ୱର ସହିତ ନେଲେ ଜାଣିପାରନ୍ତେ ଯେ ଏ ଯେଉଁ ଆମର ଭାଇମାନେ ଅଛନ୍ତି, କେତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି, ତାଙ୍କ ମୁହଁକୁ ଦେଖିଲେ ଆପଣମାନେ ଜାଣିପାରିବେ। ତା ଭିତରେ ଆମେ ନିଜେ ଚିକିଟି ନିର୍ବାଚନ ମଣ୍ଡଳୀ ବିଧାୟକ ସାମନ୍ତରାୟ ସାର୍ଙ୍କୁ ଦିଆହେଇଥିଲା। ଚିକିଟି ବିଧାୟକ ସେ ନିଜେ ଥିଲେ, ଆମର ସେଠି କିଏ ଥିଲେ? ଆମର ହାୟର ଏଜୁକେସନ୍ ମିନିଷ୍ଟର ଥିଲେ, ନିଜେ ଥିଲେ। ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ବି ଦିଆହେଇଥିଲା। କିନ୍ତୁ କଥା ହେଲା ଯେ ହାୟର ଏଜୁକେସନ୍ ମିନିଷ୍ଟର ବି ଏ କଥାକୁ ଟିକେ ଗୁରୁତ୍ୱର ସହିତ ନେବା ଦରକାର ଯେ ଏମାନେ ସମସ୍ତେ ଦୁଃଖ ଯନ୍ତ୍ରଣାରେ ଅଛନ୍ତି। ଯେମିତି ଆମର ହୋମିଓପାଥି କଲେଜ ହଉ କିମ୍ବା ମେଡ଼ିକାଲ କଲେଜ ହଉ କିମ୍ବା ଆମର ଆୟୁର୍ବେଦିକ ମେଡ଼ିକାଲ କଲେଜ ହଉ, ସେ ଯେଉଁ ଆପଣ ହେଲ୍ଥ ଡିପାର୍ଟମେଣ୍ଟର ମିନିଷ୍ଟର ଅଛନ୍ତି, ସେ ସେ କଥାକୁ ଗୁରୁତ୍ୱର ନେଇ ବିଧାନସଭାରେ ନିଶ୍ଚିତ ଉପସ୍ଥାପନା କଲେ ଓ ତାଙ୍କର ଯେଉଁ ଠିକା କର୍ମଚାରୀ ଅଛନ୍ତି, ତାଙ୍କର ଦରମାକୁ ବୃଦ୍ଧି କରିବାରେ ସେ ସହାୟକ ହେଲେ। ଆପଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କ କଥା ଯଦି କୁହାଯାଏ, ତାଙ୍କର ଦରମା 70,000କୁ ବୃଦ୍ଧି କରାଗଲା। ଯଦି ଆସୋସିଏଟେଡ଼ ପ୍ରଫେସରଙ୍କ କଥା କୁହାଯାଏ, ତାହେଲେ ତାଙ୍କର ଦରମା 40ରୁ 80 ହଜାରକୁ ବୃଦ୍ଧି କରାଗଲା। ଯଦି ପ୍ରଫେସରଙ୍କ କଥା କୁହାଯାଏ, ତାହେଲେ 50ରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଗଲା। ୟା ଅର୍ଥ ଯେ 100 ଟାଇମ୍ସ ତାଙ୍କର ବୃଦ୍ଧି କରିବାରେ ସେମାନେ ସାହାଯ୍ୟ ବା ସହାୟତା କଲେ ମନ୍ତ୍ରୀ। ଆଉ ମନ୍ତ୍ରୀଙ୍କୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ବା ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ସହଯୋଗ କରିଛନ୍ତି। ତା ଭିତରେ ଯଦି ନିଜେ ସ୍ୱୟଂ ଆମର ହାୟର ଏଜୁକେସନ୍ ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସାର୍, ଇଏ ତ ୟଙ୍ଗ ଜେନେରେସନର ଯୁବପିଢ଼ି, ଇଏ ନିଶ୍ଚିତ ଏ ଯୁବପିଢ଼ିର ଦୁଃଖ ବୁଝିପାରୁଥିବେ ବୋଲି ମୁଁ ଆମେ ଆଶା କରିବା। କିନ୍ତୁ ଇଏ ଯଦି ନ ବୁଝିବେ, ତାହେଲେ ଆମେ କହିବା କାହାକୁ? ଯଦି ଘରର ପ୍ୟାରେଣ୍ଟସ୍ ବା ଘରର ମୁଖିଆ ଯଦି ନ ବୁଝିବେ, ତାହେଲେ ଆମେ ଯାଇ କାହାକୁ କହିବା? ନିଶ୍ଚିତ ଏଜୁକେସନ୍ ଡିପାର୍ଟମେଣ୍ଟର ଯଦି ମୁଖିଆ କୁହାଯାଏ, ତାହେଲେ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ କୁହାଯିବ। ନିଶ୍ଚିତ ଇଏ ଆମ ଦୁଃଖ ଯନ୍ତ୍ରଣାକୁ ବୁଝିବେ ବୋଲି ଆମେ ଆଶା କରିବା। ଖୁବ୍ ଟୁ ଖୁବ୍ ଶୀଘ୍ର ଇଏ କଥାକୁ ମୋହନ ସରକାର ନିଶ୍ଚିତ ସର୍ଟ ଆଉଟ୍ କରିବେ ବୋଲି ଆମେ ଆଶା ବାନ୍ଧି ବସିବା। ମୁଁ ଏତିକି କହି ମୋର ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି ଯେ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ନିଶ୍ଚିତ ଏପରି ଯଦି କୌଣସି ନ୍ୟୁଜ୍ ଆସେ, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବା। ଆପଣମାନଙ୍କର ଚ୍ୟାନେଲ, ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବଟେ କରି ରଖିଥାନ୍ତୁ। ନିଶ୍ଚିତ ଏ ଯେତେବେଳେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ନିଶ୍ଚିତ ଆମର କଥାକୁ ମହାପ୍ରଭୁ ମୋହନ ସରକାରଙ୍କ କଣ୍ଠରେ ବିଜୟ ହେଇ ଆମ କଥାକୁ ନିଶ୍ଚିତ ସମାଧାନ କରିବାରେ ସହାୟତା ହେବେ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି ମୁଁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।